ନମସ୍କାର, ଶୁଭ ସକାଳ। ମୁଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ଖବରଗୁଡ଼ିକ ଭଲ ଲାଗିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜାଣିବା ଆଜିର ତାଜା ଖବରଗୁଡ଼ିକ କଣ ରହିଛି। ପ୍ରବଳ ଖରାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏପ୍ରିଲ ଶେଷ ସପ୍ତାହରୁ ସ୍କୁଲ ଛୁଟି। ଏପ୍ରିଲ ଆରମ୍ଭ ହେଉ ହେଉ ତାତି ତାର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏହାରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। ରାଜ୍ୟ ସ୍ତରରେ କଟକ ବାଲିଯାତ୍ରା ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ସୁବର୍ଣ୍ଣପୁର ଜିଲ୍ଲାରେ ସମସ୍ତ ବ୍ଲକ ଓ ସୋନପୁର ସହରର ବିଭିନ୍ନ 21ଟି ସ୍ଥାନରେ ଏହି ଯୋଜନାର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଓଡ଼ିଆ ନୂଆବର୍ଷ କ୍ୟାଲେଣ୍ଡର ଲୋକାର୍ପିତ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଓଡ଼ିଆ ନୂଆବର୍ଷ କ୍ୟାଲେଣ୍ଡର ଉନ୍ମୋଚିତ ହେଇଛି। ଏହା ପୂର୍ବରୁ ଓଡ଼ିଆ ନୂଆବର୍ଷ କ୍ୟାଲେଣ୍ଡର ମହାପ୍ରଭୁଙ୍କ ନିକଟରେ ଲାଗି ହେଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ପାଳୁଛି 77ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଫଳକରେ ମାଲ୍ୟାର୍ପଣ କଲେ ବାଚସ୍ପତି ସୁରମା ପାଢୀ। ଏହି ଅବସରରେ ସ୍ୱତନ୍ତ୍ର ପରେଡ ଆୟୋଜନ କରାଯାଇଛି। 21ଟି ପ୍ଲାଟୁନ ପରେଡରେ ଭାଗ ନେଇଛନ୍ତି। ପୋଲିସ ବିଭାଗ ସହିତ ବିଭିନ୍ନ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଏଲ୍ ସାଂସ୍କୃତିକ ଐତିହ୍ୟ ଓ ସହରାଞ୍ଚଳ ବିକାଶର ଏକ ଅନନ୍ୟ ମିଶ୍ରଣ ସହିତ ଏକ ସ୍ପନ୍ଦନଶୀଳ ରାଜଧାନୀରେ ପରିଣତ ହୋଇଛି ଭୁବନେଶ୍ୱର ସହର। କ୍ୟାପିଟାଲ ପ୍ରତିଷ୍ଠା ଦିବସ ଉତ୍ସବରେ ବିସ୍ତୃତ ନାଗରିକ ପରେଡ, ବିଧାନସଭାରେ ପତାକା ଉତ୍ତୋଳନ ଓ 13 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଯାତ୍ରୀ ସହ ମିଶିବ ଆମ୍ ବସ୍ ଆପ୍। ଯାତ୍ରୀଙ୍କ ପାଇଁ ସହଜ ହେବ ଟିକେଟ ବୁକିଂ। ଜଣେ ପର୍ଯ୍ୟଟକ ଖାଲି ଅଟୋ କି କାର ନୁହେଁ, ଗୋଟିଏ ଆପ୍ରେ ଆମ୍ ବସ୍ ପାଇଁ ଟିକେଟ କାଟି ପାରିବ। ଏମିତିକି ଓଟିଡିସି ତରଫରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଥିବା ବୋଟି ପାଇଁ ମଧ୍ୟ ଟିକେଟ କରିହେବ। ଏହି ଲକ୍ଷ୍ୟରେ ଓଡ଼ିଶା ଯାତ୍ରୀ ଆପ ସହ ମିଶିବାକୁ ଯାଉଛି ଆମ୍ ବସ୍ ଆପ୍ ଓ ଓଟିଡିସି ପର୍ଯ୍ୟଟନ ଟିକେଟି ପ୍ଲାଟଫର୍ମ। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଏକ ଶତକଡ଼ାରୁ ସମ୍ପତ୍ତି ରଖି ସବୁ ଦାନ କରିଦେବେ ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ତାଙ୍କ ସମ୍ପତ୍ତିର 99% ଦାନ କରିବାକୁ ଘୋଷଣା କରିଛନ୍ତି। ଗେଟ୍ସଙ୍କ ଘୋଷଣା ଅନୁଯାୟୀ, ସେ ତାଙ୍କ ସନ୍ତାନମାନଙ୍କ ପାଇଁ କେବଳ 1% ସମ୍ପତ୍ତି ଛାଡ଼ିବେ ଏବଂ ବାକି ସମ୍ପତ୍ତି ଦାନ କରାଯିବ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଦୀର୍ଘ ସମୟ ଧରି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ରାଜତ୍ୱ କରିଆସୁଥିଲେ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ପୂର୍ବ ବୋଲର ଏବଂ ରାଷ୍ଟ୍ରୀୟ ଚୟନକର୍ତ୍ତା ଭିବି ଚନ୍ଦ୍ରଶେଖରଙ୍କର ଗୁରୁବାର ଦିନ ତାଙ୍କର ଦେହାନ୍ତ ହୋଇଛି। ପୂର୍ବ ରିପୋର୍ଟ ଅନୁସାରେ ତାଙ୍କର ମୃତ୍ୟୁ ହାର୍ଟ ଆଟାକରେ ହୋଇଥିବାର କୁହାଯାଉଥିଲା। କିନ୍ତୁ ପୋଲିସ ରିପୋର୍ଟ ମୁତାବକ ସେ ତାଙ୍କୁ ନିଜ ଘରେ ସିଲିଂରେ ନିଜକୁ ଟାଙ୍ଗି ଆତ୍ମହତ୍ୟା କରିଥିବାର ପାଇଥିଲେ। ସେ ନିଜକୁ ନିଜ ବେଡରୁମର ସିଲିଙ୍ଗରେ ନିଜକୁ ଟାଙ୍ଗି ଆତ୍ମହତ୍ୟା କରିଥିବାର ତାଙ୍କ ସ୍ତ୍ରୀ ପୁଲିସ ଆଗରେ କହିଥିଲେ। ବହୁତ ଥର କବାଟ ବାଡ଼ାଇବା ସତ୍ତ୍ୱେ ମଧ୍ୟ ସେ କବାଟ ଖୋଲି ନଥିଲେ। ସେ ଏକ କ୍ରିକେଟ ଏକାଡେମୀ ଓ କାଞ୍ଚି ହ୍ୱିରନ୍ସ ଟିମ୍ର ମାଲିକ ଥିଲେ। ପୁଲିସ ଏହା ମଧ୍ୟ କହିଛନ୍ତି କି ତାଙ୍କ ରୁମରେ କୌଣସି ସୁଇସାଇଡ ନୋଟ୍ ମିଳିନଥିଲା। ତାଙ୍କର ଯେଉଁ ବ୍ୟବସାୟ ଥିଲା, ତାହା ବହୁତ ଲସରେ ଚାଲିଥିଲା। ସେଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଜଣାପଡୁଛି। ପରବର୍ତ୍ତୀ ଖବର, ରାଜ୍ୟର ଚାରି ଜିଲ୍ଲାକୁ 3 ଘଣ୍ଟା ପାଇଁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କ ରବିବାର କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା ଏବଂ କୋରାପୁଟ ଜିଲ୍ଲାକୁ ରହିଛି ସତର୍କତା। ଘଣ୍ଟାକୁ 40ରୁ 50 କିମି ବେଗରେ ଝଡ଼ ତୋଫାନ ହେବା ସହ ବଜ୍ରପାତ ସମ୍ଭାବନା ରହିଥିବା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। କିଛି ଅଞ୍ଚଳରେ କୁଆପଥର ବର୍ଷା ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ମଣ୍ଡିରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 3.4 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଜୟଦେବୀ ନିକଟରେ 5 କିଲୋମିଟର ଗଭୀରତାର ଥିବା କୁହାଯାଉଛି। ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ବର୍ତ୍ତମାନ କୌଣସି କ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଗତ କିଛି ସପ୍ତାହ ଧରି ସୁନାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 5010 ଟଙ୍କା ବୃଦ୍ଧି ପାଇଛି। ସେହିପରି ଯଦି ଆମେ 22 କ୍ୟାରେଟ ସୁନା ବିଷୟରେ କଥା ହେବା, ତେବେ ଗୋଟିଏ ସପ୍ତାହରେ ଏହାର ମୂଲ୍ୟ 4600 ଟଙ୍କା ବୃଦ୍ଧି ପାଇଛି। ଦେଶରେ 10 ଗ୍ରାମ ସୁନାର ମୂଲ୍ୟ 95,000 ଟଙ୍କାରୁ ଅଧିକ ହୋଇଯାଇଛି।